ମୁଁ ତମ ଉପରେ ବିଶ୍ୱାସ କରି ଏତେ ବଡ଼ ଦାୟିତ୍ୱ ଦେଇଥିଲି, ହେଲେ ତମେ ଏତେ କେୟାରଲେସ୍ କେମିତି ହେଇପାରିଲ? ତମ ପାଖରେ ଯଦି ମଣିଷ ଚିହ୍ନିବାର କ୍ଷମତା ଥାନ୍ତା ନା, ତାହେଲେ ତମେ ବୁଝିପାରିଥାନ୍ତ ଯେ କାହାକୁ ପିଲାର ଦାୟିତ୍ୱ ଦେବାଟା ଠିକ୍ ଆଉ କାହାକୁ ପିଲାର ଦାୟିତ୍ୱ ଦେବାଟା ଭୁଲ। ୟୁରିଆ ସାର ବି ଚିନି ପରିକା ଦେଖାଯାଏ, ତା ମାନେ ନୁହେଁ ଯେ ସେ ଚିନି ହେଇପାରିବ। ଛାଡ଼, ତମକୁ କହିକି କିଛି ଲାଭ ହିଁ ନାହିଁ। ଚିଣ୍ଟୁର ଦାୟିତ୍ୱ ରିୟା ଠିକ୍ ଭାବରେ ନେବ ବୋଲି ମୁଁ କହିନଥିଲି, ସେଇଟା ରବି କହିଥିଲା। ରବି, ତୁ କହିନଥିଲୁ? ହଁ, ମୁଁ କହିଥିଲି। ତା ମାନେ ରବି କହିବ କୂଅକୁ ଡେଇଁ ପଡ଼? ତୁ କ'ଣ କୂଅକୁ ଡେଇଁ ପଡ଼ିବୁ? ତୋ ନିଜର କିଛି ଭାବିବା ଶକ୍ତି ନାହିଁ?